ବାଗଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣିଥରେ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ କିଛି ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର କୋଶ୍ଚିନ୍ ଆନ୍ସର ଏଠାରେ ଆମେ ଡିସ୍କସନ୍ କରିବା ଏବଂ ଏହି କମ୍ପ୍ୟୁଟର କୋଶ୍ଚିନ୍ ଆନ୍ସର ଗୁଡ଼ିକ ଅଲରେଡ଼ି ପରୀକ୍ଷାରେ ପଢ଼ିସାରିଛି, ତେଣୁ ଏହି କମ୍ପ୍ୟୁଟର ଗୁଡ଼ିକ ଓଡ଼ିଶା ଫରେଷ୍ଟ ଗାର୍ଡ଼ ବ୍ୟତୀତ ଅନ୍ୟାନ୍ୟ ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଯେଉଁ ଏକ୍ଜାମିନେସନ୍ରେ କମ୍ପ୍ୟୁଟର ପଢ଼ୁଛି ସେଥିପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଟୋଟାଲ ଆମେ 1000+ କମ୍ପ୍ୟୁଟର କୋଶ୍ଚିନ୍ ଆନ୍ସର ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ତେଣୁ ପାର୍ଟ ପାର୍ଟ କରିକି ଆମେ ଡିସ୍କସନ୍ କରୁଛେ। ତେଣୁ ଯଦି ଆପଣମାନେ କମ୍ପ୍ୟୁଟରର ଥିଓରି କ୍ଲାସ୍ କିମ୍ବା ଏଇ ଯେଉଁ 100+ ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର କୋଶ୍ଚିନ୍ ଆନ୍ସର ଭିଡ଼ିଓ ଆପଣମାନେ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ଯାଇକି ଦେଖିନିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର କମ୍ପ୍ୟୁଟରରେ ଅଧିକ ମାର୍କ ରହିବ। ତେଣୁ ପ୍ରଥମ ହେଲା ଯେ ପିକ୍ ଦି ଅଡ୍ ୱାନ୍, ତାହେଲେ ଏଇ ଯେଉଁ ନିମ୍ନକ୍ତ ମଧ୍ୟରୁ କେଉଁଟା ହେଉଛି ଅଡ୍, ତାହେଲେ ମାଉସ୍ ଦେଲା, ପ୍ରିଣ୍ଟର ଦେଲା, ସ୍କାନର ଦେଲା, କିବୋର୍ଡ଼ ଦେଲା। ତାହେଲେ ମାଉସ୍ କ'ଣ, ମାଉସ୍ ଗୋଟେ ଇନପୁଟ, ସ୍କାନର ଗୋଟେ ଇନପୁଟ, କିବୋର୍ଡ଼ ଗୋଟେ ଇନପୁଟ ଡିଭାଇସ୍, କିନ୍ତୁ ପ୍ରିଣ୍ଟର ହେଉଛି ଗୋଟେ କ'ଣ ନା ଆଉଟପୁଟ ଡିଭାଇସ୍, ତେଣୁ ପ୍ରିଣ୍ଟର ହେବ ଏଠାରେ ଅଡ୍, ଠିକ୍ ଅଛି, ପ୍ରିଣ୍ଟର ହେବ ଠିକ୍ ଉତ୍ତର। ଲେଟର୍ସ ନମ୍ବର୍ସ ଆଣ୍ଡ ସିମ୍ବଲ୍ସ ଫାଉଣ୍ଡ ଅନ୍ ଏ କିବୋର୍ଡ଼ ଆର୍ ଡ୍ୟାସ୍, ତାହେଲେ ଲେଟର ନମ୍ବର ଆଉ ସିମ୍ବଲ ଯେଉଁ କିବୋର୍ଡ଼ରେ ଆମେ ଦେଖା ମାନେ ଦେଖୁଛେ ତାକୁ କ'ଣ କହନ୍ତି ନା କିଜ୍ କହନ୍ତି, କ'ଣ କହନ୍ତି କିଜ୍ କହନ୍ତି। ଏ ପିସ୍ ଅଫ୍ ହାର୍ଡ଼ୱେୟାର୍ ଦ୍ୟାଟ୍ ଇଜ୍ ୟୁଜ୍ ଟୁ ଏଣ୍ଟର୍ ଇନଫର୍ମେସନ୍ ଇନ୍ ଟୁ ଦି କମ୍ପ୍ୟୁଟର୍ ବାଇ ୟୁଜିଂ କିଜ୍ ଡ୍ୟାସ୍, ତାହେଲେ ଆମେ ଗୋଟେ ହାର୍ଡ଼ୱେୟାର୍ ଏବଂ ତାକୁ ଆମେ ବ୍ୟବହାର କରୁଛେ କମ୍ପ୍ୟୁଟରକୁ ଇନଫର୍ମେସନ୍ ଦେବା ପାଇଁ ଏବଂ କି ବ୍ୟବହାର କରିକି, ତାହେଲେ ଆମେ କେଉଁଥିରେ କି ବ୍ୟବହାର କରୁଛେ ନା ଆମେ କିବୋର୍ଡ଼ରେ କି ବ୍ୟବହାର କରୁଛେ, ତେଣୁ କିବୋର୍ଡ଼ ହେବ ଏଠାରେ ଠିକ୍ ଉତ୍ତର। ତେଣୁ ଅପସନ୍ ଏ କିବୋର୍ଡ଼ ହେବ ଏଠାରେ ଠିକ୍ ଉତ୍ତର। କ୍ୟାପିଟାଲ ଲେଟର୍ସ ଅନ୍ ଏ କିବୋର୍ଡ଼ ଆର୍ ରିଫର୍ ଟୁ ଆଜ୍ ଡ୍ୟାସ୍, ତାହେଲେ କ୍ୟାପିଟାଲ ଲେଟର ଗୁଡ଼ିକ କିବୋର୍ଡ଼ରେ କାହାକୁ ରିଫର୍ କରେ ନା କ୍ୟାପ୍ସ ଲକ୍, ଯଦି ଆମେ କ୍ୟାପ୍ସ ଲକ୍ ମାନେ ମାରିବା ତାହେଲେ ଆମେ ତାକୁ ସ୍ମଲ୍ କିମ୍ବା କ୍ୟାପିଟାଲ ଲେଟର୍ କରିପାରିବା। ପାୱାରଫୁଲ୍ କି ଦ୍ୟାଟ୍ ଲେଟ୍ସ ୟୁ ଏକ୍ଜିଟ୍ ଏ ପ୍ରୋଗ୍ରାମ ହ୍ୱେନ୍ ପୋଷ୍ଟ, ପାୱାରଫୁଲ୍ କି ଦ୍ୟାଟ୍ ଲେଟ୍ସ ୟୁ ଏକ୍ଜିଟ୍ ଏ ପ୍ରୋଗ୍ରାମ ହ୍ୱେନ୍ ପୋଷ୍ଟ, ରାଇଟ୍ ଆନ୍ସର୍ କ'ଣ ହେବ ନା ରାଇଟ୍ ଆନ୍ସର୍ ହେବ ଏସ୍କେପ୍ କି, ଠିକ୍ ଅଛି, ଏସ୍କେପ୍ କି ତାକୁ କୁହାଯାଏ। ପ୍ରିଣ୍ଟେଡ୍ ଇନଫର୍ମେସନ୍ କଲ୍ଡ ଡ୍ୟାସ୍ ଏକ୍ଜିଷ୍ଟ ଫିଜିକାଲି ଆଣ୍ଡ ଇଜ୍ ଏ ମୋର୍ ପରମାନେଣ୍ଟ ଫର୍ମ ଅଫ୍ ଆଉଟପୁଟ୍ ଦ୍ୟାଟ୍ ଡାନ୍ ଡାଟ୍ ପ୍ରେଜେଣ୍ଟେଡ୍ ଅନ୍ ଏ ଡିସପ୍ଲେ ଡିଭାଇସ୍, ତାହେଲେ ଆମେ ଯେଉଁଟା କମ୍ପ୍ୟୁଟରରେ ଦେଖୁଛେ ଯେଉଁ ଇନଫର୍ମେସନ୍ଟାକୁ ତାକୁ ଆମେ ଯଦି ଫିଜିକାଲି ଦେଖିବା ତାକୁ ଧରି ଫିଜିକାଲି ମାନେ କ'ଣ ତାକୁ ଧରିପାରୁଥିବା ଆଉ ଛୁଇଁ ପାରୁଥିବା ତାହେଲେ ତାକୁ କ'ଣ କହୁଛେ ନା ତାକୁ କହନ୍ତି ହାର୍ଡ଼ କପି। ଏଇଟା ପୂର୍ବେ ମଧ୍ୟ ଡିସ୍କସନ୍ କରିଛେ ସଫ୍ଟ କପି ଆଉ ହାର୍ଡ଼ କପି, ସଫ୍ଟ କପିଟାକୁ ଆମେ କେବଳ ଦେଖିପାରିବା ସ୍କ୍ରିନ୍ ଉପରେ ଏବଂ ହାର୍ଡ଼ କପିଟାକୁ ଆମେ ଫିଜିକାଲି ଛୁଇଁ ପାରିବା ଏବଂ ତାକୁ ମଧ୍ୟ ପଢ଼ିପାରିବା, କିଛି ଅସୁବିଧା ନାହିଁ। ତେଣୁ ହାର୍ଡ଼ କପି ଆଉ ସଫ୍ଟ କପି ଆମେ ପୂର୍ବ ଭିଡ଼ିଓ ଗୁଡ଼ିକରେ ମଧ୍ୟ ଏହା ରିଲେଟେଡ୍ ବହୁତ କୋଶ୍ଚିନ୍ କରିଛେ। ମୁଭ୍ସ ଦି କର୍ସର୍ ଅନ୍ ୱାନ୍ ସ୍ପେସ୍ ଟୁ ଦି ରାଇଟ୍ ଅର୍ ପୁଟ୍ ସ୍ପେସେସ୍ ଇନ୍ ବିଟୱିନ୍ ୱାର୍ଡ଼ସ୍ ଡ୍ୟାସ୍, ତାହେଲେ ଆମେ ଯେଉଁ ସ୍ପେସ୍ ଦେଉଛେ ଠିକ୍ ଅଛି ତାହେଲେ କାହା ସାହାଯ୍ୟରେ ଦେଉଛେ ଆମେ ଏଇଟା ନା ସ୍ପେସ୍ ବାର୍ ସାହାଯ୍ୟରେ ଦେଉଛେ, ସ୍ପେସ୍ ବାର୍ ହେବ ଠିକ୍ ଉତ୍ତର। ୟୁଜ୍ ଦିସ୍ ହ୍ୱେନ୍ ୟୁ ୱାଣ୍ଟ ଟୁ ମେକ୍ ଅଲ୍ ଲେଟର୍ସ କ୍ୟାପିଟାଲ୍ ୱିଦାଉଟ୍ ହାଭିଙ୍ଗ ୟୁଜ୍ ଦି ସିଫ୍ଟ କି ଫର୍ ଇଚ୍ କ୍ୟାରେକ୍ଟର୍, ତାହେଲେ ଆମେ କେତେବେଳେ କ୍ୟାପିଟାଲ ଲେଟର ମାନେ ସବୁ ଲେଟର ଗୁଡ଼ିକୁ କ୍ୟାପିଟାଲ ଲେଟରରେ ଲେଖିପାରିବା ଏବଂ ବିନା ସିଫ୍ଟ କି ଦବେଇକି, ତାହେଲେ ତାକୁ କହନ୍ତି କ୍ୟାପ୍ସ ଲକ୍। ଯଦି ଆମେ କ୍ୟାପ୍ସ ଲକ୍ ମାରିଲେ ତାହେଲେ ସେ କ'ଣ ଅଟୋମେଟିକ କ'ଣ ହେଇଯିବ ନା କ୍ୟାପିଟାଲ ଲେଟର ହେଇଯିବ ଏବଂ ଯଦି ଆଉଥରେ କ୍ୟାପ୍ସ ଲକ୍ ମାନେ ସେ ସ୍ମଲ୍ ଲେଟର ହେବ, ତେଣୁ କ୍ୟାପ୍ସ ଲକ୍ ହେବ ଠିକ୍ ଉତ୍ତର। ଡିଭାଇସେସ୍ ଦ୍ୟାଟ୍ ଲେଟ୍ ଦି କମ୍ପ୍ୟୁଟର କମ୍ୟୁନିକେଟ୍ ୱିଥ୍ ୟୁ ଡ୍ୟାସ୍, ତାହେଲେ ଡିଭାଇସେସ୍ ଦ୍ୟାଟ୍ ଲେଟ୍ କମ୍ପ୍ୟୁଟର କମ୍ୟୁନିକେଟ୍, ତାହେଲେ ତାକୁ କ'ଣ କୁହାଯାଏ ନା ତାକୁ ଇନପୁଟ୍ କୁହାଯାଏ। ଡିଭାଇସେସ୍ ଦ୍ୟାଟ୍ ଆଲାଉ ୟୁ ଟୁ ପୁଟ୍ ଇନଫର୍ମେସନ୍ ଇନ୍ ଟୁ ଦି କମ୍ପ୍ୟୁଟର୍, ତାହେଲେ କେଉଁ ଡିଭାଇସ୍ ଗୁଡ଼ିକ କମ୍ପ୍ୟୁଟରକୁ ଇନଫର୍ମେସନ୍ ଦେବା ପାଇଁ ସାହାଯ୍ୟ କରେ ନା ଇନପୁଟ୍ ଡିଭାଇସ୍ ଗୁଡ଼ିକ କମ୍ପ୍ୟୁଟରକୁ ଇନଫର୍ମେସନ୍ ଦେବା ପାଇଁ ସାହାଯ୍ୟ କରେ। ଏନି ଲେଟର୍ ନମ୍ବର୍ ଅର୍ ସିମ୍ବଲ୍ ଫାଉଣ୍ଡ ଅନ୍ ଦି କିବୋର୍ଡ଼ ଦ୍ୟାଟ୍ ୟୁ କ୍ୟାନ୍ ଟାଇପ୍ ଇନ୍ ଟୁ ଦି କମ୍ପ୍ୟୁଟର ଡ୍ୟାସ୍, ତାହେଲେ ତାକୁ ଆମେ କ'ଣ କହୁଛେ ନା କ୍ୟାରେକ୍ଟର କହୁଛେ, କ'ଣ କହୁଛେ ନା କ୍ୟାରେକ୍ଟର କହୁଛେ, କାରଣ ଯଦି ଯେକୌଣସି ଲେଟର୍ ନମ୍ବର୍ କିମ୍ବା ସିମ୍ବଲ୍ ଆମେ କିବୋର୍ଡ଼ ଯଦି ଫାଉଣ୍ଡ କରୁଛେ ତାକୁ ଆମେ କ'ଣ କହୁଛେ ନା କମ୍ପ୍ୟୁଟରରେ ଯେଉଁ ପ୍ରେସ୍ କରୁଛେ ମାନେ ଟାଇପ୍ କରିକି ତାହେଲେ ତାକୁ କହୁଛେ ଆମେ କ୍ୟାରେକ୍ଟର କହୁଛେ। ତେବେ ଏଥର ନେକ୍ସଟ କୋଶ୍ଚିନ୍କୁ ଦେଖିବା। ଏ କି ଦ୍ୟାଟ୍ ୱିଲ୍ ଇରେଜ୍ ଇନଫର୍ମେସନ୍ ଫ୍ରମ୍ ଦି କମ୍ପ୍ୟୁଟର୍ସ ମେମୋରି ଆଣ୍ଡ କ୍ୟାରେକ୍ଟର୍ସ ଅନ୍ ଦି ସ୍କ୍ରିନ୍ ଡ୍ୟାସ୍, ତାହେଲେ ଆମେ ଯାହା ଲେଖିଥିବା ଇନଫର୍ମେସନ୍କୁ କମ୍ପ୍ୟୁଟରରେ ତାକୁ ଲିଭାଇବା ପାଇଁ ବା ତାକୁ ଡିଲିଟ୍ କରିବା ପାଇଁ ଆମେ ଯେଉଁ କ୍ୟାରେକ୍ଟର କିମ୍ବା ଯେକୌଣସି ଯାହା ବି ଚିତ୍ର କରିଥିବା କିମ୍ବା କ୍ୟାରେକ୍ଟର ରହିଥିବ ବା ଯାହା ବି ଲେଖିଥିବା ତେଣୁ ତାକୁ ଲିଭାଇବା ପାଇଁ ବା ଡିଲିଟ୍ କରିବା ପାଇଁ ଆମେ କ'ଣ ବ୍ୟବହାର କରୁଛେ ନା ଡିଲିଟ୍ କି ବ୍ୟବହାର କରୁଛେ, ତେଣୁ ଅପସନ୍ ବି ହେବ ଠିକ୍ ଉତ୍ତର। ଦି ଡ୍ୟାସ୍ ଟେକ୍ସ ଅନ୍ ଡିଫରେଣ୍ଟ ସେଜ୍ ଡିପେଣ୍ଡିଂ ଅନ୍ ଦି ଟାସ୍କ ୟୁ ଆର୍ ପରଫର୍ମିଂ,
ସେଥିଲା ଯେ ଦି ଡ୍ୟାସ୍ ଟେକ୍ସ ଅନ୍ ଡିଫରେଣ୍ଟ ସେପ୍ସ, ତାହେଲେ କ'ଣ ନିଏ ଡିଫରେଣ୍ଟ ସେପ୍ ମାନେ ବିଭିନ୍ନ ପ୍ରକାର ଆକୃତି ନିଏ ଡିପେଣ୍ଡିଂ ଅନ୍ ଦି ଟାସ୍କ ୟୁ ପରଫର୍ମିଂ ୟୁ ଆର୍ ପରଫର୍ମିଂ ତୁମେ ଯେଉଁ ଟାସ୍କ ପରଫର୍ମ କରୁଥିବ ତା ଅନୁସାରେ ସେ ବିଭିନ୍ନ ପ୍ରକାର କ'ଣ ନିଏ ସେପ୍ ନିଏ, ତାହେଲେ ସେଇଟା କ'ଣ ନା ମାଉସ୍ ପଏଣ୍ଟର। ପୂର୍ବ ଭିଡ଼ିଓରେ ମୁଁ ମଧ୍ୟ କହିଛି ମାଉସ୍ ପଏଣ୍ଟରଟା ଏମିତି କିଛି ଥିବ, ଠିକ୍ ଅଛି, କିନ୍ତୁ ଯେତେବେଳେ ଯଦି କୌଣସି ସର୍ଚ୍ଚ କରିବାକୁ ଯିବା କି କୌଣସି ୱେବସାଇଟ୍ ଭିତରକୁ ଯିବାକୁ ଦେଖିବ ତାହେଲେ ସିଏ ଏମିତି ଦେଖେଇଦେବ, ଏଇଟା ଜାଣିଦେବି ଗୋଟେ ହାତ ଭଳିଆ ଦେଖେଇଦେବ, ଠିକ୍ ଅଛି। ତେଣୁ ଏଇଟା ସମସ୍ତେ ପ୍ରାୟ ଜାଣିଥିବେ ଏବଂ ତେଣୁ ରାଇଟ୍ ଆନ୍ସର୍ ହେବ ମାଉସ୍ ପଏଣ୍ଟର। ନେକ୍ସଟ ହେଲା ୟୁ କ୍ୟାନ୍ ୟୁଜ୍ ଦି ଟ୍ୟାବ୍ କି ଟୁ ଡ୍ୟାସ୍, ତାହେଲେ ଆମେ ଟ୍ୟାବ୍ କିକୁ ବ୍ୟବହାର କରିପାରିବୁ କେଉଁ କ୍ଷେତ୍ରରେ ନା ମୁଭ୍ ଏ କର୍ସର୍ ଆକ୍ରସ୍ ଦି ସ୍କ୍ରିନ୍ ଆଉ ଗୋଟେ ଆଇ ଇଣ୍ଡେଣ୍ଟ ଏ ପାରାଗ୍ରାଫ, ଏଇ ଦୁଇଟି କ୍ଷେତ୍ରରେ ଆମେ ବ୍ୟବହାର କରୁଛୁ। ତେଣୁ ଯାଇ ତେଣୁ ଓନ୍ଲି ଏ ଆଉ ବି ଅପସନ୍ ଠିକ୍ ହେବ, ଅପସନ୍ ଡି ରାଇଟ୍ ଆନ୍ସର୍ ହେବ। ଇନଫର୍ମେସନ୍ ଦ୍ୟାଟ୍ କମ୍ସ ଫ୍ରମ୍ ଆନ୍ ଏକ୍ସଟର୍ନାଲ୍ ସୋର୍ସ ଆଣ୍ଡ ଇଜ୍ ଫେଡ୍ ଇନ୍ ଟୁ କମ୍ପ୍ୟୁଟର ସଫ୍ଟୱେୟାର୍ ଇଜ୍ କଲ୍ଡ ଡ୍ୟାସ୍, ତାହେଲେ ଇନଫର୍ମେସନ୍ ଗୁଡ଼ିକ ଏକ୍ସଟର୍ନାଲ୍ ସୋର୍ସରୁ ଆସିବ ଏବଂ ଫେଡ୍ ହେବ କେଉଁଠୁ ନା କମ୍ପ୍ୟୁଟର ସଫ୍ଟୱେୟାର୍ ଠାରୁ, ତାକୁ ଆମେ କ'ଣ କହୁଛେ ନା ଇନପୁଟ୍ କହୁଛେ। ତେଣୁ ବିଭିନ୍ନ ପ୍ରକାର ପକାଇପାରିବ, ଠିକ୍ ଅଛି। ତେଣୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ହ୍ୱିଚ୍ କି ଇଜ୍ ଏନେବୁଲ୍ ଦି ଇନପୁଟ୍ ଅଫ୍ ନମ୍ବର୍ସ କ୍ୱିକ୍ଲି, ତାହେଲେ କେଉଁ କି ଏନେବୁଲ୍ କରେ ଇନପୁଟ୍କୁ ଇନପୁଟ୍ ନମ୍ବର୍କୁ କ୍ୱିକ୍ଲି, ଠିକ୍ ଅଛି। କେଉଁ କି ମାନେ କେଉଁ କିଟା ଏନେବୁଲ୍ କରେ ଇନପୁଟ୍ ନମ୍ବର୍ ଗୁଡ଼ିକୁ କ୍ୱିକ୍ଲି ନା ଦି ନ୍ୟୁମେରିକାଲ୍ କିବୋର୍ଡ, ନ୍ୟୁମେରିକାଲ୍ କିବୋର୍ଡ଼ ଯେଉଁ ନମ୍ବର୍ ଲେଖା ହେଇଥିବ କିମ୍ବା ପ୍ଲସ୍ ମାଇନସ୍ ଯେଉଁ ଲେଖା ହେଇଥିବ ତାକୁ ଆମେ ପୁରା ଫାଷ୍ଟେଷ୍ଟ ୱେରେ ଟାଇପ୍ କରିପାରୁଛେ। ତେଣୁ ନ୍ୟୁମେରିକାଲ୍ ବା ନ୍ୟୁମେରିକ୍ କିବୋର୍ଡ଼ ହେବାଠାରେ ଠିକ୍ ଉତ୍ତର। ନେକ୍ସଟ ହେଲା ୟୁ ୟୁଜ୍ ଏ ଡ୍ୟାସ୍ ସଚ୍ ଆଜ୍ ଏ କିବୋର୍ଡ଼ ଅର୍ ମାଉସ୍ ଟୁ ଇନପୁଟ୍ ଇନଫର୍ମେସନ୍, ତାହେଲେ ଆମେ କ'ଣ ବ୍ୟବହାର କରୁଛେ ଆମେ କିବୋର୍ଡ଼ରେ କିମ୍ବା ମାଉସ୍ରେ କିମ୍ବା ଯେକୌଣସି ଇନପୁଟ୍ ଇନଫର୍ମେସନ୍ ଦେବା ପାଇଁ କମ୍ପ୍ୟୁଟରକୁ ଆମେ କ'ଣ ବ୍ୟବହାର କରୁଛେ ନା ଇନପୁଟ୍ ଡିଭାଇସ୍ ବ୍ୟବହାର କରୁଛେ। ଏହା ଉପରେ ମଧ୍ୟ ଅଲରେଡ଼ି ବହୁତ ସାରା କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିଦେଇଛେ, ତେଣୁ ଇନପୁଟ୍ ଡିଭାଇସ୍ ହେବା ଠିକ୍ ଉତ୍ତର। ଏ ଡ୍ୟାସ୍ କ୍ୟାମେରା ଇଜ୍ ଏ ପେରିଫେରାଲ୍ ଡିଭାଇସ୍ ୟୁଜ୍ ଟୁ କ୍ୟାପ୍ଚର୍ ଷ୍ଟିଲ୍ ଇମେଜେସ୍ ଇନ୍ ଏ ଡିଜିଟାଲ୍ ଫର୍ମାଟ୍ ଦାଟ୍ କ୍ୟାନ୍ ବି ଇଜିଲି ଟ୍ରାନ୍ସପୋର୍ଟ ଇନ୍ ଟୁ ଏ କମ୍ପ୍ୟୁଟର ଆଣ୍ଡ ଏ ମ୍ୟାନିପୁଲେଟେଡ୍ ୟୁଜିଂ ଗ୍ରାଫିକ୍ ସଫ୍ଟୱେର୍, ତାହେଲେ ତାକୁ କ'ଣ କୁହାଯାଏ ନା ତାକୁ କହନ୍ତି ଡିଜିଟାଲ୍, ଏ ଡିଜିଟାଲ୍ ଯେଉଁ ରହିଛି କ୍ୟାମେରାରେ ତାକୁ ଆମେ ଫର୍ମାଟ୍ ଡିଜିଟାଲ୍ ଫର୍ମାଟ୍ରେ ଆମେ କମ୍ପ୍ୟୁଟରକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବା ଏବଂ ତା ଗ୍ରାଫିକ୍ ମଧ୍ୟ ଆମେ ମନିପୁଲେଟ୍ କରିପାରିବା, ତେଣୁ ତାକୁ କୁହାଯାଏ ଡିଜିଟାଲ୍, ଠିକ୍ ଅଛି। ଗ୍ରାଫିକ୍ ମଧ୍ୟ ତା'ର ମନିପୁଲେଟ୍ କରିପାରିବା ଆମେମାନେ। ଡିଜିଟାଲ୍ ଫଟୋଜ୍ ଆଣ୍ଡ ସ୍କାନ୍ ଇମେଜେସ୍ ଆର୍ ଟାଇପିକାଲି ଷ୍ଟୋର୍ଡ ଆଜ୍ ଡ୍ୟାସ୍ ଗ୍ରାଫିକ୍ସ ୱିଥ୍ ଏକ୍ସଟେନ୍ସନ୍ସ ସଚ୍ ଆଜ୍ BMP, PNG, JPG, TIF ଅର୍ GIF, ତାହେଲେ ଆମେ ଡିଜିଟାଲ୍ ଫଟୋଗୁଡ଼ିକୁ ଏବଂ ରହିଯେଉଁ ଡିଜିଟାଲ୍ ଫଟୋଗୁଡ଼ିକୁ କିମ୍ବା ଯେଉଁ ସ୍କାନ୍ କରିଥିବା ଯେଉଁ ଫଟୋଗୁଡ଼ିକୁ ଆମେ ତାକୁ ଟାଇପ୍ କରିକି ମାନେ ଷ୍ଟୋର୍ କରି ରଖିପାରୁଛେ କେଉଁଥିରେ ନା ବିଟ୍ ମ୍ୟାପ୍ରେ, ଠିକ୍ ଅଛି। ବିଟ୍ ମ୍ୟାପ୍ ଗ୍ରାଫିକ୍ସରେ ଆମେ ତାକୁ ରଖିପାରୁଛେ ଯାହାଫଳରେ ସେ BMP, PNG, JPG ଇତ୍ୟାଦି ଟାଇପ୍ର ରହୁଛି, TIF, GIF ଇତ୍ୟାଦି ଫାଇଲ୍ ହେଇକି ରହୁଛି, ଠିକ୍ ଅଛି। ତେଣୁ ଦେଖିବେ ଯେତେବେଳେ ଭିଡ଼ିଓ ଦେଖିବ କୌଣସି ଗୋଟେ ମୁଭି ହେଇଥିବ ଲେଖା ହେଇଥିବ ମୁଭି ଡଟ୍, ଯେଉଁମାନେ ଯେଉଁ ମୁଭି ନା ସେ ମୁଭି ନା ଲେଖା ହେଇଥାଏ ମୁଁ ଡଟ୍ MKV କିମ୍ବା MP4 ଏମିତି ଲେଖା ହେଇଥାଏ, ଠିକ୍ ସେମିତି ଫଟୋରେ ଦେଖିଲେ ଦେଖିବେ ନିଜ ଫଟୋରେ JPG, .JPG କିମ୍ବା .PNG ଏମିତି କିଛି ଲେଖା ହେଇଥିବ, ଅଧିକାଂଶ .JPG ଲେଖା ହେଇଥିବ ଯେଉଁଟା ବ୍ୟାକ୍ଗ୍ରାଉଣ୍ଡ ଇମେଜ୍ ମାନେ ଯେଉଁ କହନ୍ତି ଟ୍ରାନ୍ସପାରେଣ୍ଟ ବ୍ୟାକ୍ଗ୍ରାଉଣ୍ଡ ମାନେ ବ୍ୟାକ୍ଗ୍ରାଉଣ୍ଡ ନଥିବ ତାକୁ କହନ୍ତି PNG। OCR ଷ୍ଟାଣ୍ଡ ଫର୍ ଡ୍ୟାସ୍, ହେଲେ OCR ଫୁଲ୍ ଫର୍ମ କ'ଣ ନା ଅପ୍ଟିକାଲ୍ କ୍ୟାରେକ୍ଟର ରିକଗ୍ନିସନ୍, ଠିକ୍ ଅଛି। ଅପ୍ଟିକାଲ୍ କ୍ୟାରେକ୍ଟର ରିକଗ୍ନିସନ୍, ତେଣୁ ଯେଉଁ ଆବ୍ରିଭିଏସନ୍ ଅଛି ମାନେ ଫୁଲ୍ ଫର୍ମ ରହିଛି ଯାହାକୁ ମଧ୍ୟ ପଢ଼ିବା ଦରକାର, ବହୁତ ଦରକାର। ହୁଇଚ୍ ଡିଭାଇସ୍ ଇଜ୍ ୟୁଜ୍ ଟୁ ଆଜ୍ ଦି ଷ୍ଟାଣ୍ଡାର୍ଡ ପଏଣ୍ଟିଂ ଡିଭାଇସ୍ ଇନ୍ ଏ ଯେଉଁ ଗ୍ରାଫିକାଲ୍ ୟୁଜର୍ ଏନ୍ଭାର୍ମେଣ୍ଟ, ତାହେଲେ କେଉଁ ଡିଭାଇସ୍କୁ ବ୍ୟବହାର କରୁ ଷ୍ଟାଣ୍ଡାର୍ଡ ପଏଣ୍ଟିଂ ଡିଭାଇସ୍ ଭାବରେ ଗ୍ରାଫିକ୍ ୟୁଜର୍ ଏନ୍ଭାର୍ମେଣ୍ଟ ପାଇଁ ନା ମାଉସ୍କୁ ଆମେ ବ୍ୟବହାର କରୁଛେ, ଠିକ୍ ଅଛି। ପଏଣ୍ଟିଂ ପାଇଁ ତ ଆମେ ମାଉସ୍କୁ ବ୍ୟବହାର କରୁଛେ, ତେଣୁ ପଏଣ୍ଟିଂ ଆସିଲା ନଥିଲେ ଲେଖିବା ମାଉସ୍, ଠିକ୍ ଅଛି। ତାହେଲେ ଦେଖିବା ହ୍ୱିଚ୍ ଅଫ୍ ଦି ଫଲୋଇଂ ଇଜ୍ ନଟ୍ ଆନ୍ ଆଉଟ୍ପୁଟ୍ ଡିଭାଇସ୍, ତାହେଲେ ନିମ୍ନକ୍ତ ମଧ୍ୟରୁ କେଉଁଟା ଗୋଟେ ଆଉଟ୍ପୁଟ୍ ଡିଭାଇସ୍ ନୁହେଁ, ପ୍ଲଟର୍, ପ୍ରିଣ୍ଟର୍, ମନିଟର୍ ତିନିଟା ଆଉଟ୍ପୁଟ୍ ଡିଭାଇସ୍, ଟଚ୍ ସ୍କ୍ରିନ୍, ଟଚ୍ ସ୍କ୍ରିନ୍ ଗୋଟିଏ କ'ଣ ଆଉଟ୍ପୁଟ୍ ଡିଭାଇସ୍ ନୁହେଁ। ଦି ଆରୋ କିଜ୍ କ୍ୟାନ୍ ବି ୟୁଜ୍ ଟୁ ଡ୍ୟାସ୍, ତାହେଲେ ଆରୋ କିକୁ ଆମେ କମ୍ ବ୍ୟବହାର କରୁ ନା କର୍ସର୍କୁ ମୁଭ୍ କରିବା ପାଇଁ, ଆଉ ଗୋଟେ କଥା ଯାହା ବି ଏଣ୍ଟର୍ କରିଥିବା ତାକୁ ମଧ୍ୟ ଟେକ୍ସଟ୍କୁ ମଧ୍ୟ ଆମେ କ'ଣ ଏପଟ ସେପଟ କରିବା ପାଇଁ ମଧ୍ୟ ବ୍ୟବହାର କରିଥାଉ, ତେଣୁ ମୁଭ୍ ଦି
कर्सर इन द टेक्स्ट दैट हाज ऑलरेडी बीन एंटर्ड राइट आंसर हे। तो नेक्स्ट क्वेश्चन है व्हाट इज ए कीबोर्ड यूज्ड फॉर। तो कीबोर्ड को कोई भी व्यवहार करा जाए ना कीबोर्ड को व्यवहार करा जाए इनपुट टेक्स्ट नंबर्स एंड सेंड कमांड्स टू दि कंप्यूटर। आम कि लेखा मानने टेक्स्ट किसी नंबर किंवा किसी कमांड दौचे कंप्यूटर को छाड़े कीबोर्ड साहय जहाँफल कि एक्सेप्ट करुच्छे तेणु कीबोर्ड को ये आम व्यवहार करुचे। तेणु ये थला किसी इंपोर्टेंट कंप्यूटर क्वेश्चन आउ आंसर। तेणु आपको भल भाव प्राक्टिस वीडियो को जिते थर चाहते पार्टी से देखूँ पूरा मन रहा पर्यटन जहाँफल कि आपण मानकर कौन सी प्रकार असुविधा हम ना कंप्यूटर केवल ओडिशा फॉरेक्स गार्ड पर नुहे यही कंप्यूटर गुड़िक सब कंपिटेटिव एग्जामिनेशन जमीक बैंक पढ़ू कंप्यूटर एवं एस एस सी सीजिल कि गोटे गोटे कंप्यूटर क्वेश्चन पढ़ू तेणु जो कंपिटेटिव एग्जामिनेशन आम स्टेट लेवल हो किंबा सेंट्रल गवर्नमेंट हो किंबा जेको कंपिटेटिव एग्जामिनेशन हो जो एग्जाम गुड़िकर पढ़ू यही कंप्यूटर सब एग्जाम बहुत इंपोर्टेंट अटे और सब एग्जाम आम जो हजार प्लस क्वेश्चन आंसर मानते डिस्कसन करवा तेणु यही भितर ही क्वेश्चन आस बाहर भी गोटे क्वेश्चन आसो ना मुझे ग्यारंटी दूसरी तेणु सबूक इंपोर्टेंट क्वेश्चन आम ए भितर ही कभर करवा तेणु जदि आपको आप प्राक्ट करते आपण मैंने फॉरेस्ट गार्ड जो रिटन एग्जामिनेशन हम से पूरा फुल मार्क कंप्यूटर में स्कोर करेंगे मैं 10 रु 10 मार्क स्कोर करेंगे कारण टोटाल पड़ी 20 क्वेश्चन एवं 20 क्वेश्चन पड़ और प्रति क्वेश्चन मूल्य है अर्ध मार्क लगे तेणु 20 क्वेश्चन ही आप ठीक होटा मुझे आप ग्यारंटी दूँ तेणु रेगुला भिडियो देखु और चैनल को सब्सक्राइब करूँ सांग को सेयार कर दिंतु और जब भिडियो लगे निश्चित भाव भिडियो को लाइक करूँ जदि किसी शिक्षक मिलती हो भी तेल भिडियो को लाइक करेंगे ना भी डिसलाइक कर पारती जब किसी शिक्षा को मिलना तो आप भल शिक्षा मिली तेल निश्चित भाव में भिडियो को लाइक कर पारती निश्चित भाव चैनल को सब्सक्राइब करेंगे कारण जेकोसी इनफर्मेसन आस जॉब रिलेटेड मुझे ये चैनल मध्यम आपको इनफर्म करदेवी तेल सब क्लास देखूँ मैथमेटिक्स तेणु मैथमेटिक्स क्लास टी अल्प ये हूँ स्क्रीन रेकर्डिंग करूँ अलरेडी ब्लाक बोर्ड अलरेडी भिड आसू ठीक अच्छे तेणु मैथमेटिक्स पुणी जमी मैंने करुले बेसिक ठार हाई लेवल पर्यटन ठीक सेमती ब्लाक बोर्ड जो ह्वैट बोर्ड में भिड करके आपको प्रोभाइड करी तेणु व्यस्त हमें ना मैथमेटिक्स जमी आसला टी डेरी हो पाए कि आसो जल्दी तेणु चैनल को सब्सक्राइब कर रखी था जहाँफल कि आपने भिड देखिपारे और रेगुला रुंतु आउ गोटे कथा अन्य क्लास गुड़ी देखु जिके क्लास गुड़ी देखूँ तेणु जिके क्लास फर्स्ट ग्रेड समस्त सब कंपिटेटिव एग्जामिनेशन सब जिके आम से कभर करा टोटाल जिते सब जिके अच्छे आम कभर करा ओडिशा फर्स्ट ग्रेड रिटन एग्जामिनेशन पर्यंत जिते सब जिके आम पाचे आम कभर करा तेणु भल भाव जोड़ी रुंतु और चैनल को सब्सक्राइब कर रखी था रोचे देखो नेक्स्ट भिडियो धन्यवाद।